ନମସ୍କାର ସାଙ୍ଗମାନେ ସାଙ୍ଗମାନେ କିଛି ଦିନ ହେବ ନା ଆମ ରେଢ଼ାଖୋଲରେ ସକାଳ ପାହୁ ପାହୁ ଘୋଟି ଆସୁଛି ବହୁତ ମାତ୍ରାରେ କୁହୁଡ଼ି। ଏମିତିକି ରାସ୍ତାଘାଟ ବି ଦେଖାଯାଉନି। ସେ ଛାଡ଼ନ୍ତୁ କୁହୁଡ଼ି ଘଟୁ କି ଯାହା ବି ଘଟୁ, ଆମକୁ ଏଇ କୁହୁଡ଼ିକୁ ବି ଖାତିର ନକରି ଆମ ନିଜ ନିଜର କର୍ମକ୍ଷେତ୍ରକୁ ଯିବାକୁ ପଡ଼ୁଛି। ତ ଆଜି ଥିଲା ପି ମାମାର ସ୍କୁଲରେ ଆନୁଆଲ୍ ସ୍ପୋର୍ଟସ୍। ତ ସମସ୍ତ ଛୋଟ ଛୋଟ ପିଲାମାନଙ୍କର ପ୍ୟାରେଣ୍ଟସ୍ମାନଙ୍କୁ ଇନଭାଇଟ୍ କରାଯାଇଥିଲା ଯେ ଆପଣମାନେ ସମସ୍ତେ ଫିଲ୍ଡରେ ପ୍ରେଜେଣ୍ଟ ରହି ପିଲାମାନଙ୍କୁ ଏନକରେଜ୍ କରାଇବେ ଖେଳିବା ପାଇଁ। ତ ଖେଳରେ ତ ହାର ଜିତ୍ ରହିଥାଏ। ଆଜି ହାରିଛ ମାନେ କାଲି ଚେଷ୍ଟା କରି ଜିତିବାକୁ ପଡ଼ିବ। ହାର ମାନିଗଲେ ହେବ ନାହିଁ। ତ ଏମାନଙ୍କର ଖେଳକୁ ଦେଖି ନା ମୋତେ ମୋ ସ୍କୁଲ ବେଳର କଥାଟା ମନେ ପଡ଼ିଯାଉଥିଲା। ତ ଏମିତି ଆମର ଖେଳା ଖେଳି ସାରି ଘରକୁ ଫେରିଲୁ। ଆଉ ସନ୍ଧ୍ୟା ସମୟରେ ଆମେ ବାହାରି ପଡ଼ିଥିଲୁ ଗୋଟେ ବାର୍ଥଡ଼େ ପାର୍ଟି ଆଟେଣ୍ଡ କରିବା ପାଇଁ। ପି ମାମାର ଜଣେ ଫ୍ରେଣ୍ଡର ଥିଲା ବାର୍ଥଡ଼େ ପାର୍ଟି। ତ ସେ ମୋର ବି ଫ୍ରେଣ୍ଡ। ତ ମୁଁ ଆସି ପହଞ୍ଚିଯାଇଥିଲି ବାର୍ଥଡ଼େ ପାର୍ଟିରେ। ପ୍ରଥମେ ମୋର ଫ୍ରେଣ୍ଡର ଶାଶୁ ମାଆଙ୍କ ସହିତ ମାନେ ଆମ ମାଉସୀଙ୍କ ସହିତ ଦେଖା ହେଇଥିଲା, ତାଙ୍କ ସହିତ ଟିକେ ଫଟୋ ଭିଡ଼ିଓ କଲି। ତାପରେ ଆମର ଭାଉଜ ମାନେ ମୋ ଫ୍ରେଣ୍ଡଙ୍କ ଭାଉଜ ମାନେ ମୋର ବି ଭାଉଜ ନା, କେଡ଼େ ସୁନ୍ଦରୀ ଭାଉଜଟେ ଆମର, ତାଙ୍କ ସହିତ ଫଟୋ ଭିଡ଼ିଓ କଲି। ଆଉ ଏଠି ଚାଲିଲା କେକ୍ କଟା। ଆଉ ଛୋଟ ପିଲାମାନଙ୍କର ଖୁସି ତ କହିଲେ ନ ସରେ। ଆଉ ଏପଟେ ଚାଲିଛି ଭାଇ ଭଉଣୀଙ୍କର କେକ୍ ବୋଳା। ଏମିତି ଢେର ସାରା ମଜାମସ୍ତି କଲୁ, ଖାଇ ପିଇ ଘରକୁ ଫେରିଲୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ। ଦେଖାଣି ଗୋଟେ ନୂଆ ଭିଡ଼ିଓରେ, ବାଏ ବାଏ।